ଆଜି ଛୁଆଟି ଯେଉଁ ପରୀକ୍ଷାରେ ପାସ୍ କରିଛି ସେଥିରେ ମୋ ପରିବାର ସମସ୍ତେ ଖୁସି, ଆଉ ତଥିମାନେ ଭାଙ୍ଗି ମୋ ଛୁଆଟି ମଣିଷ ହେଇଛି, ଆଉ ଦେଶବାସୀ ସମସ୍ତେ କଲ୍ୟାଣକର ସେ କେମିତି ଭଲ ରହୁ ମୁଁ ଏତିକି ପ୍ରାର୍ଥନା କରୁଛି। ଆମର କିଛି ଦରକାର ନାହିଁ, ସେ କେମିତି ଭଲ ଥାଉ। ସବୁଦିନେ ମୁଁ ତାଙ୍କ ପାଇଁ ଉପାସ କରେ, ସେ ଖାଲି ଭଲ ରହୁଛୁ, ମୋର ଆଜି ଏତିକି ପ୍ରାର୍ଥନା। ଆଉ ସବୁ ଦେଶବାସୀ ସମସ୍ତେ ଖୁସି ହୁଅ, କେମିତି କଲ୍ୟାଣ କର, ସେ କେମିତି ଭଲ ହଉ, ଭଲରେ ରହୁ, ମୁଁ ଏତିକି ପ୍ରାର୍ଥନା କରୁଛି। ଆଉ କିଛି ମୁଁ ମାଗୁନି, ମୋ ଧନ ମୋର ଦରକାର ନାହିଁ, କିଛି ମୁଁ ଖୋଜି ନାହିଁ। ଆଜି ଛୁଆଟି ଯେଉଁ ପରୀକ୍ଷାରେ ପାସ୍ କରିଛି ସେଥିରେ ମୋ ପରିବାର ସମସ୍ତେ ଖୁସି, ଆଉ ତଥିମାନେ ଭାଙ୍ଗି ମୋ ଛୁଆଟି ମଣିଷ ହେଇଛି, ଆଉ ଦେଶବାସୀ ସମସ୍ତେ କଲ୍ୟାଣକର ସେ କେମିତି ଭଲ ରହୁ ମୁଁ ଏତିକି ପ୍ରାର୍ଥନା କରୁଛି। ଆମର କିଛି ଦରକାର ନାହିଁ, ସେ କେମିତି ଭଲ ଥାଉ। ସବୁଦିନେ ମୁଁ ତାଙ୍କ ପାଇଁ ଉପାସ କରେ, ସେ ଖାଲି ଭଲ ରହୁଛୁ, ମୋର ଆଜି ଏତିକି ପ୍ରାର୍ଥନା। ଆଉ ସବୁ ଦେଶବାସୀ ସମସ୍ତେ ଖୁସି ହୁଅ, କେମିତି କଲ୍ୟାଣ କର, ସେ କେମିତି ଭଲ ହଉ, ଭଲରେ ରହୁ, ମୁଁ ଏତିକି ପ୍ରାର୍ଥନା କରୁଛି। ଆଉ କିଛି ମୁଁ ମାଗୁନି, ମୋ ଧନ ମୋର ଦରକାର ନାହିଁ, କିଛି ମୁଁ ଖୋଜି ନାହିଁ।